ଆଉ କେମିତି ଖାଇବୁ, କେମିତି ଚଳିବୁ, ଆମ ଛୁଆ କେମିତି ପଢିବେ? ଆଉ ଆମେ ତ ଘରୁ ବାହାରି ପାରିବୁନି ନା, ତେଲ ଲୁଣ ବି କରିପାରିବୁନି, କାମ ଧନ୍ଦାକୁ ବି ଯାଇପାରିବୁନି। ଖାଇବୁ କଣ? ଉପାସ ରହିବୁ। ଆଉ ସରକାର ଏଇଆ କଲା, ପୋଲ ଭାଙ୍ଗିକିରି ଏମିତି କରିକି ଥୋଇଲେ, ଆମେ ତ ଘରୁ ବାହାରି ପାରିବୁନି, ତେଲ ଲୁଣ ଆଣିପାରିବୁନି। ଆମେ ଖାଇବୁ କେମିତି? ଆମ ଛୁଆ ପାଠ ପଢିବେ କେମିତି? ଏଠି ତ ଘରୁ ବାହାରି ପାରିବେନି, କାମ ଧନ୍ଦାକୁ ଯାଇପାରିବେନି, ଖାଇବେ କେମିତି? 5 ମାସ ହେଲାଣି ପୋଲ ଇଏ ହେଇଛି। ପୋଲ ଭାଙ୍ଗିଦେଲେ, ତାଙ୍କ ଘରେ ସେ ଯାଇ ବସିଲେ, ଆଉ ଆମେ ଏମିତି ମଲୁ। ଆଉ କଣ ଦୋକାନ ବଜାରକୁ ଆଉ ଯାଇପାରିବୁ ନା, ନା ଛୁଆ ବି ଯାଇପାରିବୁ? ମେଡିକାଲ କେମିତି ଯିବ? ମେଡିକାଲ ତ ଘରେ ପଇଲେ ମରିଯିବୁ। ହୁଁ ଘରେ ପଇଲେ ଗାଁରେ ଗାଁରେ ବୁଢା ବୁଢୀ ଅଛନ୍ତି, ମେଡିକାଲ କେମିତି ଯିବ? ବୁଢୀ ଆଜ୍ଞା, ଯୋଉ ଝାଡା ବାନ୍ତି ଡାଇରିଆ ହେଇଛି, ସେଥିରେ ତ ଘରୁ ବାହାରି ପାରିବୁନି, ଘରେ ପଡିକିରି ମଲୁ। ଆଉ ସରକାର ଏଇଆ କଲା। ଆମେ ଆସିଥିଲୁ, ଆମ ପୋଲଟି ଭଙ୍ଗା ଯାଇଛି ଆଜିକି 5 ମାସ, ଗତ 5 ମାସ ହବ। ପୋଲର ଆମର ନାଁ ଗନ୍ଧ ନାହିଁ, ଠିକ ଠିକଣା ନାହିଁ। ଆମେ ପରିବାର ମାନେ ସେଠି ବହୁତ ଅସୁବିଧାରେ ଭୋଗ କରୁଛୁ। ଧାନ, ଚାଉଳ, ଛେଳି, ଗୋରୁ ସବୁ ଜିନିଷ ଉପରେ, ପାଠ ପଢା, ଛୁଆଙ୍କ ମେଡିକାଲ, କିଛି ବି ଆମେ କିଛି ବି ଯାଇପାରୁନୁ। ଦ୍ୱିତୀୟତଃ, ପୋଲ ଭାଙ୍ଗିବାର 5 ମାସ ହେଇଗଲା। ଗତ ମରାମତି କରି ଭାଙ୍ଗି ତାକୁ ସଜଡ଼ା ସଜଡ଼ି କିଛି ବି କରିବାର ବି କାହାର ଇଏ ନାହିଁ। କିଏ ଭାଙ୍ଗିଥିଲେ ପୋଲ? କଣ୍ଟ୍ରାକ୍ଟର ପୋଲ ଭାଙ୍ଗିଥିଲେ। କଣ ପାଇଁ ଭାଙ୍ଗିଦେଲେ? ନୂତନ ସେତୁ ନିର୍ମାଣ, ଗୋବର ନଦୀ ପୋଲ, ଗୋବର ନଦୀ ଉପରେ ନୂତନ ସେତୁ ନିର୍ମାଣ। ରୋଡ ବି ବ୍ୟବସ୍ଥା ଠିକ ହେଲା ନାହିଁ। ରୋଡ ବ୍ୟବସ୍ଥା ପୁରା ଅବ୍ୟବସ୍ଥା। ରୋଡ ବ୍ୟବସ୍ଥା ଉପରେ ବାଲି ବସ୍ତା ଏବେ ପଡି ସୋଠ ପଡୁଛି। ସୋଠ ଉପରେ ଆମେ ଆସିପାରୁନୁ। ମେଡିକାଲ ହେଲେ ମେଡିକାଲ ବି ଆସିବାର ସମସ୍ୟା ବହୁତ। କେତେ ଲୋକ ସମସ୍ୟା? ଆମର ଲୋକ 200 ଲୋକ ସମସ୍ୟାର। ଚାଷ ଜମି ବହୁତ, ଆଗର ଚଢେଇ ଗାଁ, କୋଟଲ, ତୁମ୍ବା ସାହି, ସମସ୍ତ ଗ୍ରାମର ଲୋକ ସେପଟେ ଚାଷ ଉପରେ ନିର୍ଭର କରନ୍ତି। ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି? ଅଭିଯୋଗ ଆମେ କଲେକ୍ଟରଙ୍କୁ ଆସିଥିଲୁ କରିବା ପାଇଁ। କଲେକ୍ଟର ତ ନାହାନ୍ତି, ଗ୍ରିଭାନ୍ସରେ ଅଛନ୍ତି, ଯାଇଛନ୍ତି ଗିରିଡି। ଆସିଲା ପରେ କହିଛନ୍ତି, ଏଡିଏମ୍ ସାର୍ କହିଛନ୍ତି ଯେ ଆପଣଙ୍କୁ ଶୁଣାଯିବ। ତଥାପି ଶୁଣିଲା ପରେ ବି ଆମେ ଏତେ ଅବସ୍ଥାରେ ଭିତରେ ଅଛୁ, କୌଣସି ପ୍ରଶାସନ ଯିବାର ନା ନାହିଁ। ପ୍ରଶାସନ ଯାଇକି ଶୁଖିଲା ରାସ୍ତା ଦେଖିକି ଆସୁଛନ୍ତି। ମାନେ ଏ ଅବସ୍ଥା, ଏବେ ବି ଯୋଉ ଅବସ୍ଥାରେ ଆମେ ଅଛୁ, ସେ ଅବସ୍ଥାର କେହି ବି ଅନୁଭୂତି ନୁହଁ। ଆମେ ନିଜେ ଆମେ ଆସିଥିଲୁ ଆଜି ଏଇ ଇଏ ସମସ୍ୟା ନେଇ। ପ୍ରଶାସନ ଯଦି କଥା ନ ଶୁଣିକି କଣ କରିବେ ଭାବୁଛନ୍ତି ଆପଣ? ପ୍ରଶାସନ ଯଦି ସମସ୍ୟା ନ ଶୁଣିବେ, ଆମେ ଏଠି ଘେରାଉ କରିବୁ। ଆଉ କଣ, ଆସି ଏଠି ଆସି ଘେରାଉ କରିବୁ। ଆଉ କଣ, ଆମେ ଆଉ ଏବେ ଜୀବନ ଜୀବିକା ଆମେ କେମିତି ବଞ୍ଚିବୁ? ଜୀବନ ଜୀବିକା ଆମେ ଚାଷବାସ ଉପରେ ନିର୍ଭର କରୁ। ଆମେ ସାର ବସ୍ତାଟେ, ଚୋକଡ଼ ବସ୍ତାଟେ, ଆମ ଜୀବନ ଜୀବିକା ସବୁ ଗଲାଣି। ଆମେ ଚଳିବୁ କେମିତି, ରହିବୁ କେମିତି, ସେଇଟା ପ୍ରଶାସନ ବୁଝନ୍ତୁ। ଆମର ଦୀର୍ଘ 5 ମାସ ହେଲା ଆମ ପୋଲଟାକୁ ଭାଙ୍ଗି ଦେଇଛି। ଆମେ ତାପରେ 400 ମାନେ 400 ଲୋକ ଆଉ 60 ପରିବାର ତାପରେ ବ୍ୟବହାର କରୁ। କିନ୍ତୁ ଆମ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଚାଉଳ ଗଣ୍ଡେ, ଧାନ ଗଣ୍ଡେ କୁଟିବାକୁ ବି ଆମେ ଯାଇପାରୁନୁ। କୌଣସି ରୋଗରେ ପଡ଼ିଲେ ବି ଆମେ ଏପଟକୁ ପାରି ହେଇପାରୁନୁ। ଏବେ ନଈରେ ପାଣି ଆସିଯାଇଛି, ଟୋଟାଲି ଆମେ ଆସିପାରୁନୁ। ଯେତେ ପ୍ରଶାସନକୁ କହିଲେ ବି ଆମ କାମ ଶୁଣୁନାହାନ୍ତି। ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ କେବେ? ଆସିଥିଲୁ କଲେକ୍ଟରଙ୍କୁ କହିବାକୁ। କଲେକ୍ଟର ନାହାନ୍ତି, ଏଡିଏମ୍ ସାର୍ଙ୍କୁ ଦେଇକିରି ଗଲୁ। କଣ ପ୍ରତିଶ୍ରୁତି ଦେଲେ ସାର୍? କହିଲେ ଯେ ଆସନ୍ତୁ ଗ୍ରିଭାନ୍ସରେ, ଆମେ କଥା ହେଇକିରି କହିବୁ।